ମହାଶିବରାତ୍ରି ଧ୍ୟାନ ଏବଂ ଉତ୍ସବର ରାତ୍ରି। ଆଉ ଗୋଟେ ପଦ୍ଧତି, ଯଦି ଏ ପଦ୍ଧତି ନ ହେଉଛି ଆଉ ଗୋଟେ ପଦ୍ଧତିରେ କ'ଣ କରିପାରିବେ ନା, ଏହାର ମଞ୍ଜି ଆପଣ ସଂଗ୍ରହ କରନ୍ତୁ। ଏହାର ମଞ୍ଜିକୁ ଚିକଣ କରି ଆପଣ ବାଟିଦେବେ, ନାଇଁ ଆପଣ ଗୁଣ୍ଡ କରିଦେବେ। ହଁ, ଚିକଣ କରି ଆପଣ ଗୁଣ୍ଡ କରିଦେଲେ, ଶୁଖେଇ ଗୁଣ୍ଡ କରିଦେବେ। ଆପଣ ଟିକେ ଭେଣ୍ଡି ଗଛର ମୂଳ ତାକୁ ଆଣିକରି ଆପଣ ସେମିତି ଶୁଖେଇକରି ତାକୁ ଗୁଣ୍ଡ କରିଦିଅନ୍ତୁ। ଭେଣ୍ଡି ଗଛର ମୂଳ ଏବଂ କୋଇଲିଖିଆ ମଞ୍ଜି ଏଇଟାକୁ ଶୁଖେଇକି ଦୁଇଟାକ ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ କରିସାରିବା ପରେ ଆକୁ ଆପଣ ଟିକେ କ୍ଷୀର ଏବଂ ମିଶ୍ରି ଗୁଣ୍ଡା, ଏଇ ଦୁଇଟି ଜିନିଷ ସଂଗ୍ରହ କରନ୍ତୁ। କ୍ଷୀର ଏବଂ ମିଶ୍ରି ଗୁଣ୍ଡା ସହିତ ଆପଣ ଏଥିରୁ ଗୋଟେ ଚାମଚ ଏବଂ ଭେଣ୍ଡିର ଯେଉଁ ମୂଳର ଚୂର୍ଣ୍ଣ କରିଛନ୍ତି ସେଥିରୁ ଗୋଟେ ଚାମଚ ତାକୁ ମିଶେଇକରି ଆପଣ ପ୍ରତ୍ୟେକ ଦିନ ଗୋଟିଏ ଥର ସେବନ କରନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ। ତେବେ ଜଣେ ଚେଷ୍ଟା କଲେ କରିପାରିବ, ଏଭଳି ସମସ୍ୟାରୁ ମଧ୍ୟ ଦୂର ହେଇପାରିବ। ଏବଂ ତା ଛଡ଼ା ଆପଣ ବି କହୁଥିଲେ ଯେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ମଧ୍ୟ କୋଇଲିଖିଆର ବ୍ୟବହାର ଅଛି। ତେବେ ଯେଉଁମାନେ ଟିକେ ଇଚ୍ଛା କରୁଥିବେ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ, ସେମାନେ କ'ଣ କିଭଳି ଭାବରେ କୋଇଲିଖିଆକୁ ବ୍ୟବହାର କରିବେ? ଦେଖନ୍ତୁ, ଆୟୁର୍ବେଦିକ ଶାସ୍ତ୍ର କହୁଛି ରସାୟନ ସେବନ ଦ୍ୱାରା ଆମେ ଯୌବନ ଶକ୍ତିକୁ ଅଧିକ ସମୟ ପର୍ଯ୍ୟନ୍ତ ରଖିପାରିବା ଏବଂ ତାହା ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ହେବ। ଯେତେବେଳେ ଆପଣଙ୍କର ଧାତୁର ପରିମାଣଟା ଠିକ୍ ରହିବ ଶରୀରରେ, ସେତେବେଳେ ଆପଣଙ୍କ ସୌନ୍ଦର୍ଯ୍ୟଟା ମଧ୍ୟ ସେ ଅନୁସାରେ ରହିବ, ବହୁତ ଦିନ ଯାଏ ରହିବ, ଚମକଟା ବି ମୁହଁରେ ଦେଖାଯିବ। କାହିଁକି ନା, ଦେଖନ୍ତୁ, ଗୋଟେ ଯୁବକ ଅବସ୍ଥାରେ ବା ଗୋଟେ ଯୁବତୀ ଅବସ୍ଥାରେ ଶରୀରଟା ବା ମୁହଁଟା ଯେତିକି ଗ୍ଲେଜ୍ କରୁଥାଏ ବୟସ ହେଲା ପରେ ତାହା କମିଯାଏ। ତା ଅର୍ଥ ଆମ ଶରୀରରୁ ଧାତୁ ମାତ୍ରାଟା କମିବା ଆରମ୍ଭ ହେଇଯାଏ। ତ ସେ ସ୍ଥାନରେ କ'ଣ କରିବେ ନା, ବଢ଼ିଆ ଔଷଧଟି ଆପଣମାନଙ୍କୁ କହୁଛି, ଆପଣମାନେ ଲେଖି ରଖନ୍ତୁ, ଉପକାର ନିଶ୍ଚିନ୍ତ ପାଇବେ। ଏହାକୁ ସମସ୍ତେ ସେବନ କରିପାରିବେ ଏବଂ ଏହା ଏକ ଶ୍ରେଷ୍ଠ ରାସାୟନ। ଯେଉଁ ଔଷଧଟି ମୁଁ ଆପଣଙ୍କୁ କହିବାକୁ ଯାଉଛି, କ'ଣ କରିବେ ଆପଣମାନେ ନା, ଅଶ୍ୱଗନ୍ଧା, ଭୂଇଁ କଖାରୁ, ବାଳଶିମୁଳି, ତାଳମୂଳି। ଆପଣ ଅଶ୍ୱଗନ୍ଧା ବୁଝିପାରିଥିବେ ଏବଂ ଭୂଇଁ କଖାରୁ ମଧ୍ୟ ବୁଝିପାରୁଥିବେ, କିନ୍ତୁ ତାଳମୂଳି ଏବଂ ବାଳଶିମୁଳି ଏଇଟା ଯେଉଁଠି ଆୟୁର୍ବେଦିକ ଔଷଧ ବିକ୍ରି ହେଉଛି ସେଠୁ ଆପଣ ଆଣିପାରିବେ। ତ ତାକୁ ଏଇ ଚାରୋଟି ଜିନିଷ, ଏହା ସହିତ କୋଇଲିଖିଆ ମଞ୍ଜି, ଏ ସବୁ ସମାନ ପରିମାଣର ଆଣିକରି ଚିକଣ କରି ଆପଣ ବାଟି ଦିଅନ୍ତୁ। ବାଟିକିରି ତାକୁ ଗୁଣ୍ଡ କରିକି ରଖିଦିଅନ୍ତୁ। ଏ ସବୁତିକ ମିଶେଇକିରି କୁଟିକିରି ଗୁଣ୍ଡ କରିକି ଆମେ ରଖିଦେଲେ, ଆକୁ କ'ଣ କଲେ ନା, ଆମେ ଆକୁ ଯେଉଁ ଗାଈ କ୍ଷୀରଟାକୁ ଭଲ ଭାବରେ ଫୁଟାଯିବ, ଫୁଟି ସାରିଲା ପରେ ସେ ଭଲ ଭାବରେ ସିଦ୍ଧ ହେଇଗଲା, ତା ଦେହରେ ଏହାକୁ ଆପଣ ମିଶେଇଦେଲେ ଏବଂ ମିଶ୍ରି ଗୁଣ୍ଡା ତା ଦେହରେ ଟିକେ ପକେଇଦେଲେ। ଏସବୁ ଜିନିଷକୁ ମିଶେଇକିରି ଗାଈ କ୍ଷୀର ତା ସହିତ ମିଶ୍ରି ଗୁଣ୍ଡା ମିଶେଇକିରି ଆପଣ ପ୍ରତ୍ୟେକ ଦିନ ଗୋଟିଏ ଥର କିମ୍ବା ଦୁଇ ଥର ବି ସେବନ କରିପାରିବେ। କରିବା ଦ୍ୱାରା ଆପଣ ଦେଖିବେ ଆପଣଙ୍କ ଶରୀରରେ ନୂତନ ଯୌବନତା ପ୍ରାପ୍ତ ହେଉଛି, ଆପଣ ଶୀଘ୍ର ବାର୍ଦ୍ଧକ୍ୟ ଆପଣଙ୍କୁ ଗ୍ରାସ କରିବ ନାହିଁ ଏବଂ ଆପଣଙ୍କର ସୌନ୍ଦର୍ଯ୍ୟ ଆହୁରି ପ୍ରସ୍ଫୁଟିତ ହେଉଛି ଏବଂ ଆପଣ ବଳଶାଳୀ ଅନୁଭବ କରୁଛନ୍ତି ଏବଂ କାର୍ଯ୍ୟକ୍ଷମତା ଆପଣଙ୍କ ବଢ଼ୁଛି। କାରଣ ଏଇ ଔଷଧଟି ହେଉଛି ଶ୍ରେଷ୍ଠ ରାସାୟନ ବୋଲି ଆୟୁର୍ବେଦିକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆପଣଙ୍କୁ କହିଲି ଆପଣମାନେ ଲେଖି ରଖନ୍ତୁ ଚାରୋଟି ଏବଂ ପାଞ୍ଚଟି ଜିନିଷ। ଆପଣ କ'ଣ କ'ଣ କଲେ ନା, ଅଶ୍ୱଗନ୍ଧା, ଭୂଇଁ କଖାରୁ, ବାଳଶିମୁଳି, ତାଳମୂଳି, ତା ସହିତ ଆପଣ କୋଇଲିଖିଆର ମଞ୍ଜି, ଏଇ ପାଞ୍ଚଟି ଦ୍ରବ୍ୟକୁ ଭଲ ଭାବରେ ଆପଣ ଗୁଣ୍ଡ କରିଦେବେ। ସେଥିରୁ ଗୋଟେରୁ ଦୁଇ ଚାମଚ ନେଇ ଆପଣ ସିଝି ଯାଇଥିବା ଗାଈ କ୍ଷୀର ସହିତ ଏବଂ ମିଶ୍ରି ଗୁଣ୍ଡା ଦେଇକରି ତାକୁ ସେବନ କରନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ। ଆକୁ ଛୋଟ ପିଲା, ଯୁବକ, ମହିଳା, ପୁରୁଷ, ବୟସ୍କ ବ୍ୟକ୍ତି ସମସ୍ତେ ସେବନ କରିପାରିବେ, କରିକି ଦେଖନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ ଏବଂ ସମସ୍ତେ ମଧ୍ୟ ଉପକାର ପାଇପାରିବେ। ଯିଏ ବି ସେବନ କରିବ ସେ ତାର ଉପକାରିତା ପାଇପାରିବ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।